ପ୍ରକୃତିର କୋଳରେ ଗାଁ, କିନ୍ତୁ ପାଦେ ପାଦେ ବିପଦ। ପ୍ରତିଦିନ ବାଜିରେଲା କି ଜୀବନ, ଘରୁ ବାହାରିଲେ ବିପଦ। ଜୀବନ ଜୀବିକା ପାଇଁ ପାର ହେବାକୁ ପଡ଼େ ଖଇରା ନଦୀ। ଆପଣ ନ ଦେଖିଲେ ବିଶ୍ୱାସ କରିବେନି, ଗାଁକୁ ଯିବାକୁ ହେଲେ ପାର କରିବାକୁ ପଡ଼େ ଏଭଳି ଭରା ନଦୀ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିପଦ ସଂକୁଳ ଅବସ୍ଥାରେ ଭରା ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଚଷିପୁର ବ୍ଲକ ଅନ୍ତର୍ଗତ ଧଳାବଣି ପଞ୍ଚାୟତର ଟମକଶିଳା ଗାଁରେ। ଏହି ଗାଁରେ ଶତାଧିକ ଲୋକ ବାସ କରନ୍ତି, ମାତ୍ର ଏ ଯାଏ ଗାଁର ବିକାଶ ପାଇଁ ସରକାର ଦୃଷ୍ଟି ଦେଇନାହାନ୍ତି। ଗାଁକୁ ଯିବାକୁ ହେଲେ ଏହି ଭରା ନଦୀ ପାର କରିବାକୁ ପଡ଼େ। ଡାକ୍ତରଖାନାଠୁ ଆରମ୍ଭ କରି ସ୍କୁଲ, ତହସିଲ ଓ ବ୍ଲକ ଅଫିସ ଆସିବାକୁ ହେଲେ ଏହି ନଦୀ ପାର ହେବାକୁ ପଡ଼େ। ଦୀର୍ଘ ଦିନ ହେଲା ନଦୀ ଉପରେ ପୋଲ ନିର୍ମାଣ ହୋଇପାରୁନି, ଫଳରେ ଗ୍ରାମବାସୀ ଜୀବନକୁ ପାଣି ଛୁଡ଼ାଇ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ପୋଲ ଗୋଟେ ପାଇଁ ଦାବି କରାହେଇଥିଲା ଆଗତ, କିନ୍ତୁ ରାସ୍ତା ପାଇଁ କହିଲେ ରାସ୍ତା କରିବା ପାଇଁ ରାସ୍ତା ବି ଏନା ପର୍ଯ୍ୟନ୍ତ ନାହିଁ। ଆମ ରାସ୍ତା ଯୋଗୁଁ ଆମେ ଏମିତି ନଦୀ ଠେଙ୍ଗା ଧରିକି ଆମେ ପାରୁଛୁ। ଯେତେବେଳେ ବଜାର ଗଲେ ହେଲେ ବି ନା ଦୋକାନ ଗଲେ ହେଲେ ବି ଯେଉଁ ରେସନ କିଣିବାକୁ ଆମେ ଯାଉଛୁ, ସେ ଆମେ ଠେଙ୍ଗା ଧରିକି ନଦୀ ପାହାରୁଛୁ। ଏମିତି ଅସୁବିଧାରେ ଆମେ ଅଛୁ, ମାନେ ନଦୀ ପାହାରିକରି ଆମେ ପାହାରୁଛୁ। ଆଉ ଯାହା ପଞ୍ଚାୟତ ଯିମୁ ହେଲେ ବି ଚାଉଳ ପାଇଁ ହେଲେ ବି ଏମିତି ନଦୀ ଠେଙ୍ଗା ଧରିକରି ପାହାରୁ। ଜ୍ୱର ଅସୁବିଧା ହେଲେ ବି ମେଡ଼ିକାଲ ଆମେ ଯିମୁ, ଏମିତି ଖଟରେ ବୋହିକରି ଆମେ ପାହାରୁ। ଆଉ ଯାହା ଡେଲିଭରି ଅସୁବିଧା ହେଲେ ବି ଆମେ ଏମିତି ଖଟରେ ବୋହିକରି ପାହାରୁ। ଏମିତି ନଦୀ ଅସୁବିଧାରେ ଆମେ ଅଛୁ। ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ, ଗାଁରେ କାହାରିକୁ ମିଳିନି ଆବାସ। ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ଅନେକ ସମୟରେ ଗ୍ରାମବାସୀ ଏହି ନଦୀ ପାଣିକୁ ପିଇ ରୋଗରେ ପଡୁଛନ୍ତି। କୌଣସି ଜରୁରୀକାଳୀନ ସମୟରେ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଫଳରେ ଖଟିଆରେ ବୁହା ହୁଅନ୍ତି ରୋଗୀ। ଉପାନ୍ତ ଅଞ୍ଚଳର ଏହି ବିଚଳିତ କଲା ଭଳି ଦୃଶ୍ୟ ଆଉ କେତେ ଦିନ ଯେ ଦେଖିବାକୁ ପଡିବ ତାହା ଜଣା ନାହିଁ। କୁହା ହେଇଛି ଦେହର ତ କୁହା ହେଇଛି, ସରକାର ମୁଁ କିଛି ସେ ଦେଖୁନାହାନ୍ତି। ଏ ଯୋଉ ବର୍ଷା ଦିନରେ ଆପଣମାନେ ଜଳବନ୍ଦୀ ଭଳିଆ ରହିଲେ, ପ୍ରଶାସନ ଆପଣଙ୍କୁ କିଛି ଦେଇଥିଲେ ସାମଗ୍ରୀ ସହଯୋଗ କରିଥିଲେ? ନା, କରିନଥିଲେ। ଆଉ ପୁଲଟା ପାଇଁ ଦାବି କରିଥିଲେ? ଦେହର ତର କରାହେଇଛି, ହେଲା ବି 10-15ରୁ ବେଶୀ ହେଇଯିବ, 20-25 ଥର ହେଇଥିବ। ପ୍ରଶାସନିକ ଅଧିକାରୀ ମାନେ ଆସନ୍ତି ନା ନାହିଁ ଗାଁକୁ? ଆପଣ ନାହିଁ ଆସନ୍ତିନି କେବେ? ନାହିଁ। ଏଇ ଖବର ମୁଁ ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ଯିଏ ଅଛନ୍ତି ଏସିଏସ୍ଓ ତାଙ୍କ ସହିତ କଣ୍ଟାକ୍ଟ କଲି, ଏବଂ ଯେଉଁ ଯଶିପୁର ବିଡ଼ିଓ ତହସିଲଦାର ସହିତ କଥା ହେଇଛି, ଏବଂ ତାଙ୍କର କେମିତି ଯେଉଁ ମିନିମମ୍ ଜିନିଷ ଯେଉଁଗୁଡ଼ା PDS ଆମର ସାମଗ୍ରୀ ଯାଇପାରିବ। ବର୍ତ୍ତମାନ ଏ ବର୍ଷ ଯେଉଁ ଲଘୁଚାପ ଫଳରେ ଯେଉଁ ଭଳିଆ ବର୍ଷା ହେଲା, ସେ ବର୍ଷାରେ ଏଇ ଅବସ୍ଥା କ୍ରିଏଟ୍ ହେଇଛି, ଏବଂ ଚେଷ୍ଟା କରାହେଉଛି 2-3 ଦିନ ଭିତରେ ତାକୁ ରାସ୍ତା ହେଇକି କେମିତି ସେପଟକୁ ଯିବ। ଚାଉଳ, ଗହମ, ତାଙ୍କର କିରୋସିନି, ଯାହା ଯାହା ଜିନିଷ ସେ ପାଇବା କଥା ସେମାନେ ପାଇବେ, ଏବଂ କେମିତି ପରମାନେଣ୍ଟ ସଲ୍ୟୁସନ୍ କରିହେବ ସେ ପାଇଁ ମୁଁ DFO ସହିତ କଥାବାର୍ତ୍ତା ହେବି। ବର୍ଷ ବର୍ଷର ଦୁଃଖ ନା ଗୁହାରି ଶୁଣୁଛି ପ୍ରଶାସନ, ନା ଦୂର ହେଉଛି ଦୁଃଖ। କେବେ ଦୂର ହେବ ଅଞ୍ଚଳବାସୀଙ୍କ ଏହି ନଦୀ କଷ୍ଟ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କରଞ୍ଚିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।